ଧର୍ମଗଡ଼ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘର ଆହ୍ୱାନ କର୍ମୀ ଧର୍ମଗଡ଼ ବ୍ଲକର ଅଙ୍ଗନବାଡ଼ି ସଂଘ ତରଫରୁ ସୋମବାର 2 ଘଣ୍ଟିଆ ଏକ ରାଲିର ବିକ୍ଷୋଭ ଯାତ୍ରା। ଆଇସିଡିଏସ୍ କାର୍ଯ୍ୟାଳୟରୁ ଅଙ୍ଗନବାଡ଼ି କର୍ମୀମାନେ ବାହାରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକରେ ପହଞ୍ଚି ଶତାଧିକ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ନାରାବାଜିର ସ୍ଲୋଗାନ ଦେଇ ବିଡିଓଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଧର୍ମଗଡ଼ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ପାର୍ବତୀ ଜାଲଙ୍କ ଅଭିଭାଷଣରେ କହନ୍ତି ଯେ ରାଜ୍ୟ ସରକାରଙ୍କ ଯେତେ କାମ ଆମେ ଖଟିକି କରିଛୁ ସେତିକି ପରିମାଣରେ ଆମମାନଙ୍କୁ ଦରମା ଦିଆଯାଉନାହିଁ। ଏପଟେ ରାଜ୍ୟରେ ଦିନକୁ ଦିନ ଖାଉଟି ସାମଗ୍ରୀ ସହ ଜାଳେଣୀର ଦରଦାମ ଗୁହୁ ହୋଇ ପଡ଼ି ଚାଲିଛି। ଏହି ଦରଦାମକୁ ଦୃଷ୍ଟିରେ ରଖିଲେ ସରକାରଙ୍କ ଖଟି ଖିଆ ଦରଦାମରେ ଆମ ପରିବାର ଚଳେଇବା ମୁସ୍କିଲ ହୋଇ ପଡ଼ୁଛି। ରାଜ୍ୟ ସରକାର କରୋନା ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ମୃତ୍ୟୁ ହେଲେ 50 ଲକ୍ଷର ସହାୟତା ରାଶି ଘୋଷଣା କରିଥିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏଯାଏଁ ଚିଠି ମାଧ୍ୟମରେ ଘୋଷଣା କରାଯାଇନାହିଁ। ଏପରି ଭାବରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଳ୍ପ ଦରମା ଦେଇ ହାଡ଼ ଭଙ୍ଗା କାମ କରିବା ପାଇଁ ବାଧ୍ୟ କରାଉଥିବା ଅନୁମାନ କରାଯାଉଛି ବୋଲି ଆଜିର ସଭାରେ ପ୍ରକାଶ କରିଥିଲେ। ସଂଘର ସଭାନେତ୍ରୀ ଇନ୍ଦୁମତୀ ବେଶ୍ରା କୁହନ୍ତି ଯେ ରାଜ୍ୟ ସରକାର ଆମକୁ ହୀନ ଦୃଷ୍ଟି ଦେଇ ଛୋଟ କର୍ମଚାରୀ ଭାବି ଖାମଖିଆଲ ନୀତିରେ ନାହିଁ ନାହିଁରେ ଦରମା ଦେଉଥିବା ହେତୁ ଆମେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ରାଜ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ସେ ଆଜିର ଏହି ବିକ୍ଷୋଭ ସଭାରେ ପ୍ରକାଶ କରିଛନ୍ତି। 12 ଦଫା ଦାବି ପୂରଣ ପାଇଁ ସ୍ଥାନୀୟ ସିଡିପିଓ ସୁଚିତ୍ରା ମହାପାତ୍ର ଓ ବିଡିଓ ଶ୍ରୀଯୁକ୍ତ ଶରତ ସେଠୀଙ୍କ ସହାୟତାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବା ପାଇଁ ଦାବି ପତ୍ର ଦେଇ ନିବେଦନ କରିଛନ୍ତି। ଦାବିମାନଙ୍କ ଭିତରେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ଚାକିରିର ମାନ୍ୟତା ଦିଆଯାଉ, ମାସକୁ 18,000 ଟଙ୍କା ଦେବା ସହ ବିଭିନ୍ନ ପ୍ରକାର ଦାବି ପୂରଣ କରିବା ଉଲ୍ଲେଖ ରହିଛି। ଆଜିର ଏହି 2 ଘଣ୍ଟିଆ ରାଲିରେ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରୁ ଧର୍ମଗଡ଼ ଅଙ୍ଗନବାଡ଼ି ସଂଘର ସଭାନେତ୍ରୀ ଇନ୍ଦୁମତୀ ବେଶ୍ରା, ଉପସଭାନେତ୍ରୀ ସୁଷମା ନାଗ, ସମ୍ପାଦିକା ପାର୍ବତୀ ଜାଲ, କମଳିନୀ ସାଗର, ସେବତୀ ତାଣ୍ଡି, ସଞ୍ଜୁ ମହାରଣା, ଦୀପାଞ୍ଜଳି ସେଠୀ ଓ ଜସ୍ମିନ ନାୟକ ପ୍ରମୁଖ ସହ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।